ମୂଷା ଡରରେ ବିଲେଇ ଛାନିଆ। ମୂଷାରେ କି ରୂପାପ ଯାହାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଲୋକେ ସୋସିଆଲ ମିଡ଼ିଆରେ ଅଧିକ ସକ୍ରିୟ ରହୁଛନ୍ତି। ଏହି ସମୟ ମଧ୍ୟରେ ସୋସିଆଲ ମିଡ଼ିଆରେ ଚାହିଦା ବଢ଼ୁଥିବା ବେଳେ ଭାଇରାଲ ହେଉଥିବା ଫଟୋ ଓ ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରୁଛି। ବର୍ତ୍ତମାନ ସେହିଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ବିଲେଇ କୁଆଡ଼େ ମୂଷାକୁ ଡରି ଯାଉଛି। ସର୍ବଦା ମୂଷାମାନେ ବିଲେଇ ଆସିଲା ମାନେ ଡରରେ କୁଆଡ଼େ ଚାଲି ଯାଆନ୍ତି, କିନ୍ତୁ ଏଠି ପୁରା ଅଜବ ଜିନିଷ ଦେଖିବାକୁ ମିଳୁଛି। ଗୋଟିଏ ସ୍ଥାନରେ ବିଲେଇ ବସି ଖାଉଥିଲା, କୁଆଡ଼େ କିଛି ନ ଦେଖି ସିଏ ତା'ର ଖାଇ ଚାଲିଛି। ଠିକ୍ ଏହି ସମୟରେ ମାଡ଼ି ଆସିଲା ମୂଷା। ହେଲେ ମୂଷା କ'ଣ ଆଉ ବିଲେଇକୁ ଦେଖି ଡରୁଛି ନା? ମୂଷା ଯାଇ ବିଲେଇ ପାଖରେ ଛିଡ଼ା ହୋଇଗଲା। ବିଲେଇ ଯେମିତି ମୂଷାକୁ ଦେଖି କିଛି ନ କହିଲା, ମୂଷାଟି ସାଙ୍ଗେ ସାଙ୍ଗେ ବିଲେଇକୁ ଦେଖି ତାକୁ କାମୁଡ଼ିବାକୁ ଲାଗିଲା। ବିଲେଇ ଡରିଗଲା ଆଉ ପଛକୁ ପଳାଇଲା। ସଙ୍ଗେ ସଙ୍ଗେ ବିଲେଇ ଖାଉଥିବା ଖାଦ୍ୟକୁ ଖାଇ ଚାଲିଲା ମୂଷା। ବିଚରା ବିଲେଇ କାନମୁଣ୍ଡା ଆଉଁସି ଆଉଁସି ସେଠାରୁ ଚାଲିଗଲା। ଏହି ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାର ଲାଗିଛି। ଅନେକ ଲୋକ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ଫ୍ରିରେ ଖାଇ ଖାଇ ବିଲେଇଟି ତା'ର ଭିତରେ ଥିବା ଦକ୍ଷତା ଭୁଲିଗଲାଣି, ଯାହା ଏହି ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନାଗରିକଙ୍କ ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ। କିଏ କରୁଛି ଲୋକଙ୍କ ସୁରକ୍ଷା ଓ ସମ୍ମାନକୁ ବିପନ୍ନ? ହତ୍ୟା, ରାଜନୀତି, ସିନ୍ଧି ଚୋରି ଓ ବ୍ୟାଙ୍କ ଲୁଟ୍ ଭଳି କିଏ କରୁଛି ଜଘନ୍ୟ ଷଡ଼ଯନ୍ତ୍ର? ସଙ୍ଗବଦ୍ଧ ଆକ୍ରମଣ ବା ଲଭ୍, ସେକ୍ସ, ଧୋକା? କାହିଁକି ଆମ ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଅପହରଣ, ଦୁଷ୍କର୍ମ ଓ ହତ୍ୟା? କ'ଣ ପାଇଁ ମହିଳା ବିରୋଧୀ ହିଂସାରେ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାଙ୍ଗୁଛି ରେକର୍ଡ? କ'ଣ ପାଇଁ କମୁଛି ମାମଲା ତୁଳନାରେ ଦଣ୍ଡ ବିଧାନର ହାର? ପୋଲିସ ବାହିନୀ ଓ ଥାନା ବାବୁଙ୍କର ନିଷ୍ଠା ଓ ନିରପେକ୍ଷତା ଉପରେ ରହିବ ଆମର ନଜର। ଥାନା ଉପରେ ହେଉନାହିଁ ତ ପ୍ରଭାବଶାଳୀ ରାଜନେତାଙ୍କର କବ୍ଜା? ସାଧାରଣ ଗରିବ ଓ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ଓ କ୍ଷମତା ଆଗରେ ଆଣ୍ଠୁ ମାଡ଼ି ପଡ଼ୁନି ତ ପୋଲିସ? ସାଧାରଣ ଲୋକଙ୍କ ନଜରରେ ଆମେ ଦେଖାଇବୁ ଅପରାଧୀ ଓ ଅପରାଧ ଦୁନିଆ। ଆମର ବିଶେଷ କାର୍ଯ୍ୟକ୍ରମ କ୍ରାଇମ୍ ବକ୍ସରେ ପ୍ରତି ରବିବାର ରାତି 11:30।